ଦୈନନ୍ଦିନ ଜୀବନରେ ଆମେ ଅନେକ ପ୍ରକାର ଘଟଣାର ସଂସ୍ପର୍ଶରେ ଆସୁ। ଯେମିତିକି ଖରାଦିନେ ଆମେ କ୍ଷୀରକୁ ଯଦି ସାଧାରଣ ତାପମାତ୍ରାରେ ରଖି ଦେଉଛେ, ତାହେଲେ କ୍ଷୀର ଛିଡ଼ିଯାଏ ବେଳେବେଳେ। ସେମିତି ଲୁହା ଜିନିଷ, କଡ଼େଇ ହେଉ, କଣ୍ଟା ହେଉ, ତାୱା ହେଉ, ଏସବୁ ଯଦି ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସୁଛି, ତାହେଲେ ସେଥିରେ ମଧ୍ୟ କଳଙ୍କି ଲାଗେ। ଅଙ୍ଗୁର ଯଦି କିଛି ଦିନ ରହିଗଲା, ତାହେଲେ ବି ପଚିଯାଏ। ଆମେ ଯେଉଁ ଖାଦ୍ୟ ରାନ୍ଧୁଛେ, ତାର ବି ଗୋଟେ ପରିବର୍ତ୍ତନ ହେଉଛି। ଆମେ ଯେଉଁ ଖାଦ୍ୟ ଖାଉଛେ, ତାର ବି ସେ ହଜମ ହେଉଛି, ତାର ବି ଗୋଟେ ପରିବର୍ତ୍ତନ ହେଉଛି। ତେଣୁ ଏସବୁ ଜିନିଷ ଗୋଟେ ଗୋଟେ ପରିବର୍ତ୍ତନ। ଏସବୁ ପରିବର୍ତ୍ତନରେ ଆମେ ଦେଖିବା, ମୂଳ ପଦାର୍ଥର ପ୍ରକୃତି ଏବଂ ନିଜସ୍ୱ ସତ୍ତାରେ କିଛି ହେଲେ ପରିବର୍ତ୍ତନ ହେଇଯାଉଛି। ଏସବୁ ଘଟଣାରେ ମୂଳ ପଦାର୍ଥଟା ଆଉ ଗୋଟେ ପଦାର୍ଥରେ ବା ଆଉ ତା'ର ପ୍ରକୃତି ଏବଂ ନିଜସ୍ୱ ସତ୍ତା ଯାହା ଥିଲା, ସେୟା ରହୁନି, ସେ ପରିବର୍ତ୍ତନ ହେଇଯାଉଛି। ଏ ପ୍ରକାର ପରିବର୍ତ୍ତନକୁ ଆମେ ରାସାୟନିକ ପରିବର୍ତ୍ତନ କହୁଛେ ଏବଂ ଏଇ ରାସାୟନିକ ପରିବର୍ତ୍ତନ ଘଟିଲେ ହିଁ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ହେଲା ବୋଲି କହୁଛେ। ତ ରାସାୟନିକ ପରିବର୍ତ୍ତନ ଏବଂ ଆଗରୁ ଆମେ ପଢ଼ିଥିଲେ ରାସାୟନିକ ପରିବର୍ତ୍ତନ ଏବଂ ଭୌତିକ ପରିବର୍ତ୍ତନ ସମ୍ପର୍କରେ, କ୍ଲାସ୍ 9ରେ କିଛି ପଢ଼ିଥିଲେ। ଆଉ ଟିକେ ଆମେ ଏଠି ପଢ଼ିବା ରାସାୟନିକ ପରିବର୍ତ୍ତନ, ଯେଉଁଟାକୁ ଆମେ ରାସାୟନିକ ପ୍ରତିକ୍ରିୟା ହେଲା ବୋଲି କହୁଛେ, ତାକୁ ଆଉ ଟିକେ ଏଲାବୋରେଟ୍ କରି ପଢ଼ିବା। ତାହେଲେ ଆମେ ଜାଣିଲେ ଭୌତିକ ପରିବର୍ତ୍ତନ କାହାକୁ କହିବା। ଆମେ ଆଗରୁ ଜାଣିଛେ, ଭୌତିକ ପରିବର୍ତ୍ତନ ହେଉଛି ଗୋଟେ ଅସ୍ଥାୟୀ ପରିବର୍ତ୍ତନ, ଯେଉଁଥିରେ କି ଆମର ନୂତନ ପଦାର୍ଥ କିଛି ସୃଷ୍ଟି ହୁଏନି, ଏହାର ଆଣବିକ ସଂକେତ ବି ସମାନ ରହେ। ତ ଯଦି ଆମେ ଉଦାହରଣ ଦେଖିବା କାହାର ନା ଜଳର। ଜଳର ବିଭିନ୍ନ ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଉଛି, ସେଇଟା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ। କିନ୍ତୁ ରାସାୟନିକ ପରିବର୍ତ୍ତନ ଆମେ କାହାକୁ କହିବା? ତାହେଲେ ରାସାୟନିକ ପରିବର୍ତ୍ତନ ହେଉଛି ଗୋଟେ ସ୍ଥାୟୀ ପରିବର୍ତ୍ତନ। ଏଥିରେ ନୂତନ ପଦାର୍ଥ ସୃଷ୍ଟି ହେବ ଏବଂ ଏହାର ଆଣବିକ ଗଠନ ବି ଭିନ୍ନ ଭିନ୍ନ ହେବ। ଯେମିତିକି ଲୁହାରେ କଳଙ୍କି ଲାଗିଲା। ଲୁହାରେ କଳଙ୍କି ଲାଗିଲେ ଆମର ଲୁହାଟା ହେଉଛି ଆଇରନ୍, ତା ଦେହରେ କଳଙ୍କି ଲାଗିଲେ ସେଇଟା ହେଉଛି ଆଇରନ୍ ଅକ୍ସାଇଡ଼୍, ଫେରିକ୍ ଅକ୍ସାଇଡ଼୍। ତେଣୁ ଏହାର ଆଣବିକ ଗଠନରେ ବି ଭିନ୍ନ ଭିନ୍ନ ହେଇଯାଉଛି। ତେଣୁ ଏ ଯେଉଁ ରାସାୟନିକ ପରିବର୍ତ୍ତନ ହେଉଛି, ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଦେଖାଉଛେ। ବର୍ତ୍ତମାନ ଆମେ ଦେଖିବା ଗୋଟେ ଉଦାହରଣ ଦେଖିବା, ଯେଉଁଥିରେ ଗୋଟେ ପରୀକ୍ଷା ଯେଉଁଥିରେ ଆମେ କରିବା, ସେଇଟା ହେଉଛି କ'ଣ? ଆମେ 2 ସେମି ଲମ୍ବର ଗୋଟେ ମ୍ୟାଗ୍ନେସିୟମର ପତଳା ପାତକୁ ନେବା। ତାକୁ ଆମେ କ'ଣ କରିବା? ତାକୁ ତା ଦେହରେ କାଳେ କିଛି କଳଙ୍କି ଲାଗିଥିବ, ତାକୁ ଆମେ ବାଲି କାଗଜ ସାହାଯ୍ୟରେ ସଫା କରିଦେବା। ସଫା କରିସାରିଲା ପରେ ଆମେ ଗୋଟେ ବୁନସେନ୍ ବର୍ଣ୍ଣର ନେବା ଏବଂ ତାକୁ ଜଳେଇବା। ବୁନସେନ୍ ବର୍ଣ୍ଣର ଯଦି ନାହିଁ, ସ୍ପିରିଟ୍ ଲ୍ୟାମ୍ପ ନେବା। ସ୍ପିରିଟ୍ ଲ୍ୟାମ୍ପକୁ ଜଳେଇବା ଏବଂ ଗୋଟେ ଚିମୁଟା ମାଧ୍ୟମରେ ସେଇ ସ୍ପିରିଟ୍ ଲ୍ୟାମ୍ପ ହେଉ ବା ବୁନସେନ୍ ବର୍ଣ୍ଣର ପାଖକୁ ଆମେ କ'ଣ କରିବା? ସେ ମ୍ୟାଗ୍ନେସିୟମ୍ ଫିତାକୁ ଆଣି ଆମେ ତାକୁ ଦେଖେଇବା। ତାଦ୍ୱାରା ସେଇଟା ଜଳିବ ଏବଂ ଜଳିକିରି କିଛି ମାତ୍ରାରେ ସେ ଧଳା ଚୂର୍ଣ୍ଣରେ ପରିଣତ ହେବ ଏବଂ ତାକୁ ଆମେ ଗୋଟେ ୱାଚ୍ ଗ୍ଲାସ୍ ମାଧ୍ୟମରେ ସଂଗ୍ରହ କରିବା। ଏବଂ ସଂଗ୍ରହ କରିକି ଆମେ କ'ଣ କରିବା? ଆମେ ତାହେଲେ ଯେଉଁ ସଂଗ୍ରହ କଲେ, ସେଇଟା ତାହେଲେ କ'ଣ? ମ୍ୟାଗ୍ନେସିୟମ୍ ପାତ ଯେତେବେଳେ ବୁନସେନ୍ ବର୍ଣ୍ଣର ସଂସ୍ପର୍ଶରେ ଆସିଲା, ସେ ଜଳୁଛି, ତ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା ଏବଂ ପ୍ରତିକ୍ରିୟା କରିବା ଦ୍ୱାରା ଆମର କ'ଣ ସୃଷ୍ଟି ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା, ଯେଉଁଟାକି ଧଳା ଚୂର୍ଣ୍ଣ ଆକାରରେ ଆମେ ତାକୁ ସଂଗ୍ରହ କଲେ। ଚିତ୍ରଟି ଏଇ ପ୍ରକାରର ହେବ। ଏଇଟା ଦେଖ, ଏଇଟା ହେଉଛି ବୁନସେନ୍ ବର୍ଣ୍ଣର, ଏଇଟା ହେଉଛି ଚିମୁଟା। ଚିମୁଟା ମାଧ୍ୟମରେ ଆମେ ମ୍ୟାଗ୍ନେସିୟମ୍ ପାତକୁ ଦେଖାଉଛେ ଏବଂ ଯେଉଁ ଧଳା ଚୂର୍ଣ୍ଣ ଆକାରରେ ବାହାରୁଛି, ୱାଚ୍ ଗ୍ଲାସ୍ରେ ଆମେ ସଂଗ୍ରହ କରୁଛେ। ଏଇଟା ୱାଚ୍ ଗ୍ଲାସ୍। ୱାଚ୍ ଗ୍ଲାସ୍ରେ ଆମେ ତାକୁ ସଂଗ୍ରହ କଲେ। ତାହେଲେ ଏଠି ମ୍ୟାଗ୍ନେସିୟମ୍ଟା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହେଲା। ମ୍ୟାଗ୍ନେସିୟମ୍ ହେଉଛି ମୂଳ ପଦାର୍ଥ, ଇଏ ପରିଣତ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ। ତାହେଲେ ଏଠି ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂତନ ପଦାର୍ଥ ସୃଷ୍ଟି ହେଲା। ତାହେଲେ ଏ ପ୍ରକାର ପ୍ରତିକ୍ରିୟା ହେଉଛି ଆମର ରାସାୟନିକ ପ୍ରତିକ୍ରିୟା ବା ଇଏ ହେଉଛି ଗୋଟେ